କ'ଣ ଖାଉଛୁ? ଖୁସି କ'ଣ ଖାଇଲା? ଖୁସି କ'ଣ ଖାଇଲା? ସେ କହୁଛି ପଳେଇବ ବୋଲି। ପଳେଇବ କହୁଛି ଖୁସି। ପଡ଼ିଯିବୁ ହେଲା ନା। ପିଉଛୁ ଚା ପିଉଛୁ? ସରିଗଲା? ସରିଲା? କ'ଣ ପିଉଛୁ? କଫି ପିଉଛୁ? କେଉଁଟା? ନା ଏଇଟା ଥଣ୍ଡା ହେଇନି, ଗରମ ଅଛି। କ'ଣ ଦେବି? କ'ଣ? ଚା ନା କଫି? ହଁ କଫି ପିଇବୁ? ତୁ ଗୋଟେ ମଣିଷ ହେଲୁଣି, କଫି ପିଉଛୁ? ତାତିନି? ହେଇ ତାତିନି?